ଖସୁଛି ପାରଦ, ବଢୁଛି ଥଣ୍ଡା। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି ଥଣ୍ଡା ଓ ଶୁଷ୍କ ବାୟୁ। ଦୁଇ ଦିନରେ ଖସିବ ଆହୁରି 2 ଡିଗ୍ରୀ। ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ମୁଖ୍ୟତଃ ଭାବେ ଆଭ୍ୟନ୍ତରୀଣ ଓଡ଼ିଶାର ରାତ୍ରି ତାପମାତ୍ରା 1-2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ସେହିଭଳି ଉପକୂଳର କିଛି ଜିଲ୍ଲାରେ ମଧ୍ୟ 0.5-1 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ହ୍ରାସ ଘଟିଛି। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା ଆହୁରି 2 ଡିଗ୍ରୀ ତଳକୁ ଖସିବ। ଭୁବନେଶ୍ୱର କଟକରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଖରାଟିଆ ଓ ଶୁଖିଲା ରହିବ। ସକାଳେ ହାଲୁକା କୁହୁଡ଼ି ରହିବା ସହ ରାତ୍ରି ତାପମାତ୍ରା 18-20 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ରାତ୍ରି ତାପମାତ୍ରା 2-4 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା 2 ଡିଗ୍ରୀ ଯାଏଁ ତଳକୁ ଖସିଛି। ଆଜି ଆମର ପାଖାପାଖି 7 ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ଦାରିଙ୍ଗବାଡ଼ିଠାରେ 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳରେ ଫୁଲବାଣୀଠାରେ 12.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ଜାରି ରହିଛି। ମେଘୁଆ ପାଗ ଚାଲିଯିବା ପରେ ଗତ 2 ଦିନ ହେଲା ସନ୍ଧ୍ୟା ହେବା ମାତ୍ରେ ବହୁତ ଶୀତ ଅନୁଭୂତ ହେଉଛି। ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖାଦେଉଛି। ଗତକାଲି ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଥିବା ବେଳେ ଆଜି ତାହା 9.5 ଡିଗ୍ରୀକୁ ହ୍ରାସ ପାଇଛି, ଯାହା ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା। ଶନିବାର ରାତିରୁ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଶୀତ ଯୋଗୁଁ ଲୋକେ ସକାଳୁ ଘରୁ ବାହାରି ପାରିନଥିଲେ। ଶୀତ ସକାଳର ମଜା ନେବାକୁ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ଅନ୍ୟପକ୍ଷରେ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ପର୍ଯ୍ୟଟକମାନେ ଶୀତର ମଜା ନେଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀମାନେ ଶୀତ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କୁହୁଡ଼ି ବି ଅଛି, ଆଉ ଆମ କାର୍ଯ୍ୟ କାମଦାମ ଯିବାରେ ମଧ୍ୟ ଅସୁବିଧା ହେଉଛି, ଆଉ ଥଣ୍ଡା ବହୁତ ହେଉଛି। କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଖୁସି, କିନ୍ତୁ ଆମମାନଙ୍କ ପାଇଁ ଟିକିଏ ଦୁଃଖ ଲାଗୁଛି, କାହିଁକି ଥଣ୍ଡା ତା'ର ପ୍ରକୋପ ବଢ଼େଇବାରେ ଚାଲିଛି, ଆଉ ଆମମାନଙ୍କ ପାଇଁ ଗ୍ରାମବାସୀ ପାଇଁ ବହୁତ ଦୁଃଖ ଆଣିଦେଉଛି। କାଲି କେତେ କମ୍ ଥିଲା, ଆଜି ତା'ଠୁ ଅଧିକ ବହୁତ ବଢ଼ିଯାଇଛି, ଆଉ ଯାହାର ଫଳରେ ଲୋକମାନେ ଶୀତ ପାଇଁ ବହୁତ ଅସୁବିଧା ହେଉଛନ୍ତି, ବୟସ୍କ ଲୋକ ଯାକ। ଆଉ ଶୀତରେ ବାହାରେ ଆସିଥିବା ଲୋକମାନେ ମଜା ଉଠାଉଛନ୍ତି, ଆଉ ଏମିତିକି ମାନେ କୁହୁଡ଼ି ଘନ ଅନ୍ଧକାର ମଧ୍ୟ ଦେଖାଯାଉଛି, ଆଉ ବହୁତ ମାତ୍ରାରେ ଶୀତ ବଢ଼ିଯାଇଛି, ଆଉ ଆଗକୁ ମଧ୍ୟ ବଢ଼ିବ ବୋଲିକି ଆମେ ଆଶା କରୁଛୁ। ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଖାସ କରି ରାତ୍ରିକାଳୀନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।